हेलो ऑडियंस आम ए जाऊँ आम गाँ हाट सौदा कर आपन को हाट में पहुँचली हाटर भ्यूटा ओके टाटा। A few moments later. हेलो ऑडियंस देखि पारे मुझे आसी हाट में पहुँच जाइए एवं मुझे आम गाँ हाट देखा चलन देखिए। Thousand years later. हाँ 500 कखारू कॉलेज जीव के काली जीव कॉलेज सत कहूँ ना मिछ कहूँ मत आम आर्थर आनी कौटू सेपटू आनी ना हाँ भल बोई तो 20 टका दे दियो हाँ पैसा तू धरचु मत कहून से मुझे खोजुची पैसा कहे महान व्यक्ति पैसा रखिकी पैसा एपटे A few moments later. दे टमाटर नहीं पूरा दे पैसा दे मुझे एत बड़ बड़ टमाटर ना दरकार नहीं 14 किलो टमाटर पड़े है जीवन से देखिए मैं भी जदि बाहर पड़ता ना टमाटर देखता देखी था मैं आने का जरा
हेलो ऑडियंस ଏବେ ଜଷ୍ଟ ହାଟ ସଉଦା ସଇଲା ଏବେ ଆମେ ଘରକୁ ଯାଉଛୁ ଇଏ ହେଉଛି ଆଦିତ୍ୟ ଯେ ଚଲେଇ ଚଲେଇ ତା ହାଲତ ଖରାପ ହେଇଗଲାଣି କ'ଣ କହିବା ଛାଡ଼ ଚଲେଇ ଚଲେଇ ହାଲତ ଖରାପ ହେଇଗଲା ଏବେ ଆମେ ଯାଉଛୁ ଘରକୁ ଆଉ ସିଏ ତା ଦେହ କ'ଣ ଭଲ ନାହିଁ ମେଡ଼ିସିନ ନେବ ଆଉ ମୋତେ କହୁଛି ସିଝା ଅଣ୍ଡା ନେବ ଖାଇବ ବୋଲି ମୋତେ କହୁଛି ତୁ ଖା ମୁଁ କହିଲି ମୁଁ ସକାଳୁ ତ ଖାଇଦେଲି ଅଣ୍ଡା ପୁଣି ଏଗେନ୍ ପୁଣି ଖାଇ ତୋତେ ମାରିବୁ ନା କ'ଣ ଯାହା ଲାଗିଲେ ମୁଁ ଆଜି ମୋତେ ମାରିବ କିନ୍ତୁ ମୁଁ ଖାଇବି ସେ କହିଦେଲେ ବୋଲି ହେଇଯିବ ନା ଖାଇବୁ ମାଛଟା ଖାଇବି ତୁ ଯା ଚାଲ ମାଛ ଏବେ କିଏ ଦବ ତତେ ମୁଁ ଆଉ କେଉଁ ମାଛ କଥା କହୁଛି ସିକ୍ରେଟ୍ କୋଡ଼ ଓକେ ଟାଟା ଆପଣଙ୍କୁ ଆଉ ଟିକେ ପରେ ମନ୍ଦିର ଦେଖେଇବି ହେଲା ମନ୍ଦିର ଆମ ସାରଳା ମା ମନ୍ଦିର ଯେଉଁଟା ଫେମସ୍ ଚାରିଆଡ଼େ ଓକେ ଆମେ ସେଇ ମାନେ ଆମେ ସେପଟେ ଆସିନୁ ଆମେ ଏପଟେ ଗାଁ ପଟେ ଘର ପଟେ ପଶି ପଳେଇ ଆସିଲୁ ଗାଁ ଦେଇକି ଆମେ ସେପଟେ ଆସିଥିଲେ ଦେଖେଇଦେନି ଆଇଲା ବେଳେ ଏବେ ଗଲାବେଳେ ଆପଣଙ୍କୁ ଦେଖେଇବୁ ଏବେ ରହୁଛୁ 2000 years later. ଏବେ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସି ପହଞ୍ଚି ଯାଇଛି ମା ଶାରଳାଙ୍କ ପୀଠ ପାଖରେ ଦେଖିପାରୁଥିବେ ମନ୍ଦିର ଆପଣ ଯେଉଁଟାକି ସାରା ଓଡ଼ିଶାରେ ଏଇଟା ଫେମସ୍ ଆପଣ ଦେଖନ୍ତୁ ମନ୍ଦିରର ଭିୟୁଟା ମଜା ନିଅନ୍ତୁ A few moments later. ଏବେ ମୁଁ